ଚାଷୀଙ୍କ ପ୍ରତି ଉପହାସ ନୁହେଁ କି? କେଇ ଜଣ ଚାଷୀ ମଣ୍ଡିରୁ ଧାନ ଏବେ ମଣ୍ଡିରେ ବିକୁଛନ୍ତି? ସବୁ ମିଲ୍ ମାଲିକ ପାଖକୁ ଯାଉଛନ୍ତି, ମିଲ୍କୁ ଯାଉଛନ୍ତି। କାହିଁକି? ନିଷ୍ପତ୍ତି କ'ଣ ତାହା ଥିଲା? ତାପରେ କାହିଁକି 150 କୁଇଣ୍ଟାଲ ଅଧିକ ବିକ୍ରି କରିପାରିବ ନାହିଁ? ଇଏ କ'ଣ, ଇଏ ଏକ ଅନ୍ୟାୟ ନୁହେଁ କି? ଯିଏ ଚାଷ କରିଛି ସେ, ଆପଣ ନିଷ୍ପତ୍ତି କରିଛନ୍ତି ଜଳସେଚିତ ଜମିରେ 19 କୁଇଣ୍ଟାଲ, ଅଣଜଳସେଚିତ ଜମିରେ 13 କୁଇଣ୍ଟାଲ କରି ଏକର ପିଛା ଧାନ କିଣିବେ। ମୋର ଯଦି 20 ଏକର ଜମି ଅଛି, ତାହେଲେ ମୁଁ ତ 20 ଗୁଣ 19, 380 କୁଇଣ୍ଟାଲ ବିକିବି। ଆପଣ 150ରେ କାହିଁକି ସିଲିଂ କଲେ? ଏ କଥା କ'ଣ ଆମର ଯୋଉ ଖରିଫ ଧାନ କିଣା ନିଷ୍ପତ୍ତି ହେଇଥିଲା ପଲିସି, ତାର କହିଛନ୍ତି? କହିନାହାନ୍ତି। ତେଣୁ ଏଇଟା ଅଣଦେଖା କରୁନାହାନ୍ତି ଆପଣ? ଏ ଦୁର୍ଭାଗ୍ୟ, ଚାଷୀଙ୍କ ପ୍ରତି ଘୋର ଉଦାସୀନ। ଏ ଉଦାସୀନତାର ପ୍ରତିବାଦ ହେଉଛି କର୍ତ୍ତବ୍ୟ। ନାଇଁ, ସେମାନଙ୍କୁ ଦଳ ତରଫରୁ ନିଲମ୍ବନ କରାଯାଇଛି। ତେଣୁ ସ୍ୱାଧୀନ ଭାବରେ ନିଷ୍ପତ୍ତି ନେବାର ଅଧିକାର ତାଙ୍କର ଅଛି। ତାଙ୍କ ବିଚାରରେ ପକ୍ଷତା ବିଜେଡି ସହିତ ସାମିଲ ନ ହେଇ, ଯେହେତୁ ବିଜେଡ଼ିରୁ ସେମାନେ ବିଚ୍ଛିନ୍ନ ହେଇଛନ୍ତି, ନିଲମ୍ବିତ ହେଇଛନ୍ତି, ତେଣୁ ସେ ତାଙ୍କ ନିଷ୍ପତ୍ତି ସ୍ୱାଧୀନ ଭାବରେ ନେଇଛନ୍ତି।